जोनो हो जी जिया को मैं धर ले भी हो बने अरे खुशी खुशी हो जी कर लोगे डा और जोन ही हो जी କନ୍ଥାରେ ବେଡ଼ସିଟ୍ ଯୋଡ଼ା ହେଉଛି ମାନେ ଗୋଟେ ଛୋଟ କନା କମଳ ଯେମିତି ତିଆରି କରନ୍ତି ବେଡ଼ସିଟ୍ ଲୁଗା ଯୋଡ଼ିକି ମୁଁ ଗୋଟେ କମଳ ଟାଇପ୍ର କରିଥିଲି ରେଜେ ଟାଇପ୍ର ଲୁଗାଟା ତାର ଚିରିଗଲାଣି ଗୋଟେ ପଟ ସାଇଡ଼୍ରୁ କଭର୍ ଚିରିଯାଇଛି ଆଉ ଥରେ ଗୋଟେ ବେଡ଼ସିଟ୍ ଦେଉଛି ଖୋଳ ଦୁଇପଟ ଦୁଇଟା ଦେବାକୁ ପଡ଼ିବ Thank you.